ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାଶିବରାତ୍ରି। ବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଗୋଟେ କଥା ଆପଣମାନେ ସମସ୍ତେ ଜାଣିଥିବେ, ଗାଁ ଆଉ ସହର ଭିତରେ ପାର୍ଥକ୍ୟ କ'ଣ? ଆମେ ତ ଗାଁରେ ରହୁଛେ। ଛୋଟବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ଗାଁରେ ଥିବେ ବା ଥିଲାବେଳେ, ଗାଁରେ ସବୁ ଶୋଇ ସାରିଲା ପରେ କୁକୁର ସବୁ ବୋବାନ୍ତି, ରାବନ୍ତି ଏତେ ଜୋର ଯେ ଚୋର ଆସିଥିଲେ କିମ୍ବା କୌଣସି କାରଣ ସେମାନେ ରଡ଼ି ଛାଡ଼ନ୍ତି। କିନ୍ତୁ ଗୁହାଳ ଭିତରେ ଆମର ଗାଈ ସୁରକ୍ଷିତ ହିସାବରେ ବନ୍ଧା ହେଇଥାଏ। ଆଉ ଗାଁରେ ଯେଉଁମାନେ ପାଠଶାଠ କମ୍ ପଢ଼ନ୍ତି, କଥାରେ ଆମେ ସବୁବେଳେ ଛୋଟବେଳେ ଆମେ ଶୁଣିଛନ୍ତି, "ଏ ମୂର୍ଖ, ଗାଈ ଚରେଇବୁ, ଆଉ କ'ଣ କରିବୁ? ଗାଈ ଛେଳି ଚରେଇବୁ।" ଆଉ ଏମିତି ଆମେ ଶୁଣିଥାନ୍ତି। ଏକ୍ଜାକ୍ଟଲି ସେଇ କଥା ଆଉ ଥରେ ମୁଁ ମନେ ପକାଇ ଦେଉଛି। କିଛି ନୂଆ କଥା ବି ମୁଁ କହୁନି। ଗାଁରେ ଅନପଢ଼ ଲୋକମାନେ ଗାଈ ଗୋରୁ ଚଳାଉଥିଲେ। ଶିକ୍ଷିତ ଲୋକମାନେ ବାହାରକୁ ଯାଉଥିଲେ, ପାଠଶାଠ ପଢ଼ି ଚାକିରି ବାକିରି କରୁଥିଲେ। ବର୍ତ୍ତମାନ ଟିକେ ଓଲଟା ହେଇଯାଇଛି। ଏଇ ସାଥେ ଘରେ ରଖୁଛନ୍ତି ଆମର ପାଠଶାଠ ପଢ଼ିବା ଲୋକ, କୁକୁର ପାଳୁଛନ୍ତି, ଆଉ ଗାଈମାନେ ପଦାରେ ବୁଲିଲେ ଗାଈ ଗୋରୁ, ତାଙ୍କର ଆଉ ଦରକାର ନାହିଁ ଘର। କିନ୍ତୁ କୁକୁରମାନଙ୍କର ଏସି ରୁମ୍ ଦରକାର ଡେଲି। ଆଇଁଷ ନହେଲେ ସେମାନେ ଖାଉନାହାନ୍ତି। ଆଗରୁ ଦେଖିଥିବେ, ମୋର ବି ଆମର ଜଣେ ଥିଲେ, ବାବା ଥିଲେ, ତାଙ୍କ ପାଖରେ ପଇସା ରୁହେ, ସମସ୍ତଙ୍କ କାମରେ ଆସେ। କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ପରିବାରରେ ସମସ୍ତେ ଆମେ ମୁରବି। ବାପା କତିରେ ବାପା ପଇସା, ମା ପାଖରେ ମା ପଇସା, ପିଲାଙ୍କ ପାଖରେ ପିଲା ପଇସା। କିନ୍ତୁ କାହାରି ଅସୁବିଧା ବେଳେ କେହି ଗୋଟେ ବାହାର କରିବେନି ସେଇ ପଇସା। ସେତେବେଳେ ଦୁଃଖ ଲାଗେ। କିନ୍ତୁ ଯେତେବେଳେ ମୁରବି ଥିଲେ, ତାଙ୍କ ପାଖରେ ପଇସା, ସେ ଜଣେ ରୋଜଗାର କରୁଥିଲେ, ସମସ୍ତଙ୍କୁ ଦେଖୁଥିଲେ। କିନ୍ତୁ ଆମେ ସମସ୍ତେ ରୋଜଗାର କରୁଛନ୍ତି, ଆମେ ସମସ୍ତଙ୍କୁ ଦେଖିପାରୁନାହାନ୍ତି।